ଆମେ ଈଶ୍ୱରଙ୍କ ସନ୍ତାନ ନା ଏଲିଏନ୍ଙ୍କ ସନ୍ତାନ, ଏ ନେଇ ଆମେ ଗଲାଥର କଥା ହେଇଥିଲେ ଏବଂ ଏରିକ୍ ଭନ୍ ଲେଖିଥିବା ସେ ଗଡ୍ ଅଫ୍ ଦ ଚାରିଅଟ୍ସ କଥା ହେଇଥିଲେ। ତେବେ ଚାରିଅଟ୍ସ ମାନେ ରଥ କଥା ଯେତେବେଳେ ଆସୁଛି ଆମର ବିମାନ କଥା ମନେ ପଡ଼ୁଛି, ଯେଉଁ ବିମାନ ଚଢ଼ି କାଳୀ ଦେବତାମାନେ ଏ ଗ୍ରହକୁ ଆସୁଥିଲେ। ଭଗବାନଙ୍କ କହିବା କଥା ଏହା ଫ୍ଲାଇଂ ଭେହିକିଲ୍ ଥିଲା, ନଟ୍ ବୋଲ୍ଡ ଥିବା ଏୟାରକ୍ରାଫ୍ଟ, ଯେଉଁ ଏୟାରକ୍ରାଫ୍ଟରେ ବସି ଦେବତାମାନେ ନୁହନ୍ତି ଏଲିଅନ୍ମାନେ ଏ ଗ୍ରହକୁ ଆସୁଥିଲେ। ଆଉ ସେଇ ବିମାନର ସେଇ ଚାରିଅଟ୍ର କନସେପ୍ଟରୁ ହିଁ ଅନ୍ୟ ଧର୍ମ ଭଳି ହିନ୍ଦୁ ଧର୍ମର ଯେଉଁ ମନ୍ଦିର, ସେ ମନ୍ଦିରର ଗମ୍ବୁଜ କନସେପ୍ଟ ଆସିଛି। ପୁରୀ ମନ୍ଦିର ହେଉ, କାମ୍ବୋଡ଼ିଆର ଆଙ୍ଗକର ୱାଟ ବିଷ୍ଣୁ ମନ୍ଦିର, ଅନ୍ୟ କିଛି ମନ୍ଦିର, ପିରାମିଡ୍, ଅଶୋକଙ୍କ ସାଞ୍ଚି ସ୍ତୂପ କିମ୍ବା ମସଜିଦ୍ କି ଗିର୍ଜା, ସବୁରି ଉପରେ ସ୍ତୂପ ହିଁ ଥିବ। ସବୁରି ଉପରେ ସ୍ତୂପ ହିଁ ଥିବ, ଯାହାକୁ ହିନ୍ଦୁତ୍ୱବାଦୀମାନେ ଗମ୍ବୁଜ କହନ୍ତି, ବିମାନ କହନ୍ତି। ଏହା ହିଁ ଟେମ୍ପୁଲ ଟାୱାର, ସ୍ତୂପ। ତେବେ ଏ ସ୍ତୂପର କନସେପ୍ଟ ଆସିଲା କେଉଁଠୁ, କେମିତି ଏସବୁ ଦେବାଳୟରେ ଫ୍ଲାଇଂ ଅବଜେକ୍ଟ ରହିଲା କେମିତି, ଆମର ବୈଦିକ ଗ୍ରନ୍ଥ ଶାସ୍ତ୍ର ପୁରାଣରେ ଉଡ଼ି ପାରୁଥିବା ଗରୁଡ଼ ପକ୍ଷୀକୁ ବିଷ୍ଣୁଙ୍କ ବାହନ ବୋଲି କୁହାଯାଉଛି, ଯାହାକୁ ଅନ୍ୟ ଅର୍ଥରେ ରଥ ବା ବିମାନ ବୋଲି ମଧ୍ୟ କୁହାଯାଉଛି। କଳିଯୁଗରେ ନନ୍ଦିଘୋଷ ତାଳଧ୍ୱଜ ଦେବଦଳନ ରଥ କଥା ଜାଣିଛେ, ସୂର୍ଯ୍ୟଙ୍କ ରଥ ଚନ୍ଦ୍ର ଇନ୍ଦ୍ରଙ୍କ ରଥ କଥା ଜାଣିଛେ, ରାବଣ ଛଡ଼ାଇ ଆଣିଥିବା କୁବେରଙ୍କ ପୁଷ୍ପକ ଏମାନ କଥା ଜାଣିଛେ। ଆଉ ଏରିକ୍ ଫନ୍ଙ୍କ କହିବା କଥା ଦେବତାମାନେ ସୁପରମ୍ୟାନ୍ ଭଳି ଆସୁନଥିଲେ, ନଟ୍ ବୋଲ୍ଟ ବାଲା ଏୟାରକ୍ରାଫ୍ଟରେ ସେମାନେ ଆସୁଥିଲେ, ଫ୍ଲାଇଂ ଭେହିକିଲ୍ରେ ଆସୁଥିଲେ, ଠିକ୍ ଆମରି ଭଳି। ଏହାକୁ ବିମାନ କୁହାଯାଉଥିଲା। ଆଉ ଏଇ ଏଲିଅନ୍ମାନଙ୍କର ଯାନ ଫ୍ଲାଇଂ ଭେହିକିଲ୍ ମଧ୍ୟ ବିମାନ ଭଳି। ତାହେଲେ କ'ଣ ଆମେ କହିପାରିବା କି ଏଇ କନସେପ୍ଟରୁ ହିଁ ହିନ୍ଦୁ ମନ୍ଦିରର ଗମ୍ବୁଜ, ଚୂଡ଼ା, ସ୍ତୂପ ବିମାନ ଭଳି? ଏରିକ୍ ଭନ୍ ଏକଥା ମଧ୍ୟ ଲେଖିଛନ୍ତି କି ମଣିଷମାନଙ୍କୁ ଏଲିଅନ୍ଠାରୁ ଏଭଳି ଦିବ୍ୟଜ୍ଞାନ ସେତେବେଳେ ମିଳିଥିଲା ଯେତେବେଳେ ମଣିଷ ଏବଂ ଏଲିଅନ୍ମାନଙ୍କ ଭିତରେ ସେକ୍ସୁଆଲ୍ କଣ୍ଟାକ୍ଟ ହୋଇଥିଲା। ତାହେଲେ ସେହି ସମୟରୁ କ'ଣ ଆଧୁନିକ ମାନବ ସଭ୍ୟତାର ନିୟମ ପଡ଼ିଛି? ତାହେଲେ କ'ଣ ଆମେ ଈଶ୍ୱରଙ୍କ ସନ୍ତାନ ନୁହୁଁ? ତାହେଲେ କ'ଣ ଆମେ ଏଲିଅନ୍ଙ୍କ ବଂଶଧର? ଏହି ବିମାନର କନସେପ୍ଟରୁ ତିଆରି ହୋଇଛି କାଳେ ଛତିଶଗଡ଼ରେ ସିରପୁରରେ ଥିବା ସ୍ୱର୍ଣ୍ଣଟିଲା ମନ୍ଦିର। କହନ୍ତି ଏହି ମନ୍ଦିରକୁ କୌଣସି ମଣିଷ ନୁହଁ, ଏଲିଅନ୍ମାନେ ହିଁ ଗଢ଼ିଛନ୍ତି, ଯାହାକୁ କୁହାଯାଉଛି ତୃତୀୟ ଯୁଗର ସ୍ମାର୍ଟ ସିଟି। ଏହା ହେଉଛି ଛତିଶଗଡ଼ର ସିରପୁର ଏବଂ ତା ପାଖରେ ଥିବା ସ୍ୱର୍ଣ୍ଣଟିଲା ମନ୍ଦିର। ଏହି ସହରର ଖନନ ପରେ ଏହା ତ ସ୍ପଷ୍ଟ ହୋଇଛି କି ଏହା ଏକ ପ୍ରାଚୀନ ସହର ଥିଲା। ଏହାକୁ ତୃତୀୟ ଯୁଗର ସ୍ମାର୍ଟ ସିଟି ବୋଲି କୁହାଯାଉଛି। ବନ୍ଦରେ ମୁବାରକ ସୁରତ ମଧ୍ୟ କୁହାଯାଉଛି, କାରଣ ଏହି ସହରରୁ ଭାୟା ସୁରତ ହୋଇ ପାରସ୍ୟ ଅଞ୍ଚଳ ସହ ବାଣିଜ୍ୟ କାରବାର ଚାଲିଥିଲା। ମହାନଦୀରେ ଭାୟା କଟକ ହୋଇ ଜାଭା, ସୁମାତ୍ରା, ଚାଇନା ସହ ମଧ୍ୟ ଏହି ସହରର ବାଣିଜ୍ୟ କାରବାର ଚାଲୁଥିଲା। ପ୍ରାଚୀନ ଦକ୍ଷିଣ କୋଶଳ ରାଜ୍ୟର ରାଜଧାନୀ ଥିଲା ସିରପୁର। ଏଠି ସୋମବଂଶୀ ରାଜା ରାଜ କରୁଥିଲେ। ଚୀନ ପରିବ୍ରାଜକ ହୁଏନ୍ସା ମଧ୍ୟ ତାଙ୍କ ଭ୍ରମଣ ବୃତ୍ତାନ୍ତରେ ସିରପୁର କଥା ଉଲ୍ଲେଖ କରିଛନ୍ତି। ଏଠୁ ମିଳିଥିବା ଶିଳାଲେଖ ଏବଂ ଅବଶେଷରୁ ଜଣାପଡ଼ିଛି ଏହି ଜାଗାକୁ ଗୌତମ ବୁଦ୍ଧ ଆସିଥିଲେ, ଏଠି ପାଠ ପଢ଼ୁଥିଲେ 10,000 ବୌଦ୍ଧ ଭିକ୍ଷୁ।
ସବୁଠୁ ଚର୍ଚ୍ଚିତ କଥା, ଏହି ସହରର ପ୍ରତିଷ୍ଠାତା କୌଣସି ମଣିଷ ନଥିଲେ, ଏହି ସହରକୁ କାଳେ ଗଢ଼ିଥିଲେ ଅନ୍ୟ ଗ୍ରହର ଏଲିୟନ୍। ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍ କୁ ଲାଇକ୍, ଶେୟାର୍ ଏବଂ ସବସ୍କ୍ରାଇବ୍ କରନ୍ତୁ।